ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ୱେଲକମ୍ ଟୁ ଏନଟେକ୍ କମ୍ୟୁନିକେସନ୍। ଆଉ ଥରେ ଏନଟେକ୍ କମ୍ୟୁନିକେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଆପଣମାନଙ୍କୁ କହିବି ଆପଣ ୟୋନୋ ଏସ୍ବିଆଇ ଆପ୍ଲିକେସନ୍ ମୋବାଇଲରେ କେମିତି ୟୁଜ୍ କରିବେ। ଚାଲନ୍ତୁ ତାହେଲେ ଆମେ ଏବେ ଯିବା ଆମର ଗୁଗଲ୍ ପ୍ଲେ ଷ୍ଟୋରକୁ। ଗୁଗଲ୍ ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିବେ YONO SBI। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇ ପେଜଟି ପଳେଇ ଆସିବ। ଏଠି ଇନଷ୍ଟଲ୍ କରିବା ପାଇଁ ଦେଇଥିବ, ମୁଁ ଅଲରେଡ଼ି ଇନଷ୍ଟଲ୍ କରିନେଇଛି ଟାଇମ୍ ବଞ୍ଚାଇବା ପାଇଁ। ତ ମୁଁ ଯେବେ ଓପନ୍ କରୁଛି, ଆପଣଙ୍କୁ ସେ କିଛି ଆସେସ୍ ମାଗିବ, ତାକୁ ଆଲାଉ କରିଦେବେ। ଠିକ୍ ଅଛି। ଏବେ ଆମେ ୟୋନୋ ଏସ୍ବିଆଇ ୟୁଜ୍ କରି କ'ଣ କରିପାରିବା। ଚାଲନ୍ତୁ ମୁଁ ଏବେ ଆପଣ ୟୋନୋ ଏସ୍ବିଆଇ କେମିତି ଲଗ୍ଇନ୍ କରିବା ମୋବାଇଲରେ ସେଇଟା କହିଦେଉଛି। ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ୟୋନୋ ଏସ୍ବିଆଇରେ କ'ଣ ଆପଣଙ୍କର ଫାଇଦା ହେବ ସେଇଟା ଜଣାଇବା ପାଇଁ। ତ ଚାଲନ୍ତୁ ମୁଁ ଏଠି ଏଇ ତଳରେ ତିନିଟା ଅପସନ୍ ଯେଉଁ ଅଛି ସେଇଟା କହିଦେଉଛି। ନ୍ୟୁ ଟୁ ଏସ୍ବିଆଇ, ଏକ୍ଜିଷ୍ଟିଂ କଷ୍ଟମର, ଆଇ ହାଭ୍ ଆକ୍ଟିଭେସନ୍ କୋଡ୍। ଚାଲନ୍ତୁ ନ୍ୟୁ ଟୁ ଏସ୍ବିଆଇ, ଯଦି ଆପଣଙ୍କ ଏସ୍ବିଆଇରେ ଆକାଉଣ୍ଟ ନାହିଁ ତାହେଲେ ନ୍ୟୁ ଟୁ ଏସ୍ବିଆଇ। ତ ଆପ୍ଲାଇ ନାଓ, ଆପଣ ନୂଆ ଆକାଉଣ୍ଟ ପାଇଁ ଆପ୍ଲାଇ ଏଠି କରିପାରିବେ। ଯଦି ଆପଣ ଆପ୍ଲାଇ କରିଛନ୍ତି ତାହେଲେ ସେଇଟା କିଛି ଯଦି ପେଣ୍ଡିଂ ରହିଯାଇଥିବ ରିଜ୍ୟୁମ୍ କରିବା ପାଇଁ ସେଇଟା ଏଠି କରିପାରିବେ। ତ ଆମର ଏବେ ଏସ୍ବିଆଇରେ ଆକାଉଣ୍ଟ ଅଛି, ତ ଆମେ ଏଠି କିଛି କରୁନେ। ଚାଲନ୍ତୁ କ୍ରସ୍ କରିକି ବ୍ୟାକ୍ ପଳେଇବା। ଆମେ ଏବେ ବ୍ୟାକ୍କୁ ଆସୁଛେ, ଟିକେ ନେଟ୍ ସ୍ଲୋ ଅଛି। ଚାଲ ଏବେ ଆମେ ଆସିଗଲେ ଆମର ହୋମ୍ ପେଜ୍କୁ ୟୋନୋ ଏସ୍ବିଆଇର। ଆମେ ଆଇ ହାଭ୍ ଆକ୍ଟିଭେସନ୍ କୋଡ଼୍ ଏଇଟା ବି କହିଦେଉଛି। ଆମେ ଏକ୍ଜିଷ୍ଟିଂ କଷ୍ଟମର ଲାଷ୍ଟକୁ କରିବା। ଚାଲନ୍ତୁ ଆକ୍ଟିଭେସନ୍ କୋଡ଼୍ ହେଲେ ମୁଁ ଜିନିଷଟା ପୁଣି ଆଗରେ ଏଇଟା ଦେଖେଇବି। ଆପଣ ଯଦି ଏସ୍ବିଆଇରେ ଆପଣଙ୍କର ଅନଲାଇନ୍ ଏସ୍ବିଆଇ ୟୁଜର୍ ଆଇ ଡ଼ି ପାସୱାର୍ଡ଼ ନାହିଁ ତାହେଲେ ଆପଣମାନେ ଏଇସବୁ ପ୍ରୋସିଜରକୁ ଆପଣେଇ ପାରିବେ। ତ ମୁଁ ଏଇ ଜିନିଷଟା ବି ଆଉଥରେ କରିକି ଦେଖେଇଦେବି ଯେ ମାନେ ବ୍ରାଉଜରକୁ ନ ଯାଇକି ଡାଇରେକ୍ଟ ଆପଣ ଆପ୍ଲିକେସନରେ ଆପଣଙ୍କର ୟୁଜର୍ ଆଇ ଡ଼ି ପାସୱାର୍ଡ଼ କେମିତି କ୍ରିଏଟ୍ କରିବେ। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖନ୍ତୁ 2 ନମ୍ବରରେ ଦେଇଛି, ଆପଣଙ୍କୁ ବ୍ରାଞ୍ଚ ଯିବାକୁ ପଡ଼ିବ ୟୁଜର୍ ଆଇ ଡ଼ି ପାସୱାର୍ଡ଼କୁ ଆକ୍ଟିଭେଟ୍ କରିବା ପାଇଁ। ବଟ୍ ମୋର ଲକ୍ଷ୍ୟ ଏଇଟା, ଆମେ ବ୍ରାଞ୍ଚକୁ ଯିବାନି, ଘରେ ବସିକି ମୋବାଇଲରେ ୟୁଜ୍ କରି କେମିତି ୟୁଜର୍ ଆଇ ଡ଼ି ପାସୱାର୍ଡ଼ କ୍ରିଏଟ୍ କରିପାରିବା। ତ ଏଇ ଜିନିଷଟା ଏଠି ଆମର କିଛି ୟୁଜ୍ ନାହିଁ। ଚାଲନ୍ତୁ ପୁଣି ବ୍ୟାକ୍ ପଳେଇବା। ଏବେ ଆମେ ଏକ୍ଜିଷ୍ଟିଂ କଷ୍ଟମର, ଆମ ପାଖରେ ଲଗ୍ଇନ୍ ଦେଖନ୍ତୁ ଲେଫ୍ଟ ସାଇଡ୍ ସବୁଠୁ ତଳେ ଲଗ୍ଇନ୍ ୟୁଜିଂ ଇଣ୍ଟରନେଟ୍ ବ୍ୟାଙ୍କିଂ ଆଇଡ଼ି। ଲାଷ୍ଟ ଭିଡ଼ିଓରେ ଆମେ ଆଇଡ଼ି ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ଆମେ ତା ଥ୍ରୁରେ ଲଗ୍ଇନ୍ କରିବା। ତ ଏଇଟା ହେଉଛି ଆମର ମେନ୍ ଜିନିଷ। ବଟ୍ ତା ପୂର୍ବରୁ ଆମେ ରେଜିଷ୍ଟର ୱିଥ୍ ମାଇ ATM କାର୍ଡ଼, ଏଇଟା କ'ଣ ଗୋଟେ ଦେଖି ନେବା ଗୋଟେ ଥର। ଏଥିରେ ଆପଣଙ୍କ ମାନେ କ'ଣ ମିଳୁଛି ଦେଖନ୍ତୁ। ଏଣ୍ଟର CIF ନମ୍ବର, ଏଣ୍ଟର ଆକାଉଣ୍ଟ ନମ୍ବର। ତ ଆପଣ ଯଦି ଏଠି CIF ନମ୍ବର, ଆକାଉଣ୍ଟ ନମ୍ବର ଏଣ୍ଟର କରୁଛନ୍ତି ତାହେଲେ କ'ଣ ହେଉଛି ତ ଗୋଟେ ଥର ଦେଖି ନିଅନ୍ତୁ। ମୁଁ ମୋ CIF ନମ୍ବରଟି ଏଣ୍ଟର କରୁଛି। ଆପଣମାନେ ୟାକୁ କପି କରିବା ପାଇଁ ଚେଷ୍ଟା କରିବେନି କି ମନେ ରଖିବା ପାଇଁ, କାରଣ ଏଇଟା ଆପଣଙ୍କର କିଛି ଫାଇଦା ହେବନି। ଚାଲନ୍ତୁ ମୁଁ CIF ନମ୍ବର ଏଣ୍ଟର କରି ନେଉଛି। ଆକାଉଣ୍ଟ ନମ୍ବର ବି ଏଣ୍ଟର କରି ନେଉଛି। ହଁ, ଏଣ୍ଟର କରିନେଲା ପରେ ଆମର ଆଇଡ଼ି ପାସୱାର୍ଡ଼ ଆମେ ଅଲରେଡ଼ି ଜେନେରେଟ୍ କରିକି ରଖିଛେ। ତ ଏଥିରେ ଆମେ ରେଜିଷ୍ଟର କରିବାକୁ ଗଲେ ସବମିଟ୍ ଯଦି କରୁଛେ କ'ଣ ପ୍ରୋବ୍ଲେମ୍ ଦେଖୁଛି ଦେଖନ୍ତୁ। କଷ୍ଟମର ଇଜ୍ ଅଲରେଡ଼ି ଏନେବଲ୍ଡ, ମାନେ ଅଲରେଡ଼ି ଇଣ୍ଟରନେଟ୍ ବ୍ୟାଙ୍କିଂ ଏଇ କଷ୍ଟମର ପାଇଁ ଏନେବଲ୍ଡ ଅଛି। ଓକେ କରିକି ଏଠି ପୁଣି କ୍ରସ୍ କରିଦିଅନ୍ତୁ। ଚାଲନ୍ତୁ ପୁଣି ଏକ୍ଜିଷ୍ଟିଂ କଷ୍ଟମର, ଲଗ୍ଇନ୍ ୟୁଜିଂ ଇଣ୍ଟରନେଟ୍ ବ୍ୟାଙ୍କିଂ ଆଇଡ଼ି, ରେଜିଷ୍ଟର ୱିଥ୍ ଆକାଉଣ୍ଟ ଡିଟେଲ୍ସ। ଆମେ ପୂର୍ବରୁ ବି ମୁଁ ଦେଖେଇଥିଲି, ଗୋଟେ ଥର ଦେଖି ନିଅନ୍ତୁ ଜଷ୍ଟ ବୁଝିପାରିବେ। ଦେଖନ୍ତୁ ଏଥିରେ ବ୍ରାଞ୍ଚକୁ ଯିବାକୁ ପଡ଼ିବ, ଆଉ ମୋର ଲକ୍ଷ୍ୟ ଆମେ ବ୍ରାଞ୍ଚକୁ ଯିବାନି, ମୋବାଇଲ ୟୁଜ୍ କରିକି ଇଣ୍ଟରନେଟ୍ ବ୍ୟାଙ୍କିଂ କେମିତି କରିବା। ଲଗ୍ଇନ୍ ୟୁଜିଂ ଇଣ୍ଟରନେଟ୍ ବ୍ୟାଙ୍କିଂ ଆଇଡ଼ି, ଓକେ କ୍ଲିକ୍ କରିନିଅନ୍ତୁ। ପଚାରୁଛି ଆପଣଙ୍କ ପାଖରେ ଇଣ୍ଟରନେଟ୍ ବ୍ୟାଙ୍କିଂ ଆଇଡ଼ି ପାସୱାର୍ଡ଼ ଅଛି? ଡୁ ୟୁ ହାଭ୍ SBI ଇଣ୍ଟରନେଟ୍ ବ୍ୟାଙ୍କିଂ ଆଇଡ଼ି? ୟେସ୍ ଅଛି। ୟେସ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେଉଁ ଆଇଡ଼ି ପାସୱାର୍ଡ଼ କ୍ରିଏଟ୍ କରିଥିଲେ ତାକୁ ନେଇକି ଲଗ୍ଇନ୍ କରିବା। ଏ ଲଗ୍ଇନ୍ ଆଇଡ଼ି ପାସୱାର୍ଡ଼ ମନେ ରଖିବା କିଛି ଆବଶ୍ୟକ ନାହିଁ, କାରଣ ମୁଁ ତାକୁ ପାସୱାର୍ଡ଼କୁ ରିସେଟ୍ କରିନେବି। ଚାଲନ୍ତୁ ଏବେ ମୁଁ ଆଇଡ଼ି ଏଣ୍ଟର କରୁଛି। ପାସୱାର୍ଡ଼, ରେଫରାଲ୍ କୋଡ଼୍ କିଛି ଆବଶ୍ୟକ ନାହିଁ। ଆମେ ଏବେ କରିବା ସବମିଟ୍। ସବମିଟ୍ କରିଦେଲେ ନଟ୍ ନାଓ, ସେଭ୍ କରିବେନି। ଆପଣଙ୍କୁ କନସେଣ୍ଟ ଟୁ ୟୁଜ୍ ଏମ୍ପିନ୍, ମୋବାଇଲ ପିନ୍ ୟୁଜ୍ କରିବା ପାଇଁ କିଛି କନସେଣ୍ଟ ଅଛି, ଆପଣମାନେ ପଢ଼ି ନେବେ।
ବୁଝି ନେବେ ଭଲରେ ଯେ କ'ଣ ଲେଖିବା ପାଇଁ ଚାହିଁଛି। ମୁଁ ଆପଣଙ୍କୁ ନେକ୍ସଟକୁ ଯାଉଛି, ମୁଁ କିଛି କହିଦେବି ସେଠି ଆମର 6ଟା ଡିଜିଟର ଗୋଟେ ମୋବାଇଲ ପିନ୍ ଜେନେରେଟ୍ କରିବା ପାଇଁ କହୁଛି, ଯାହା ଥ୍ରୁରେ ଆମେ ଯେତେବେଳେ ଏଇ ଆପ୍ଲିକେସନଟି ଖୋଲିବା ଆମେ ଆରାମସେ ଲଗ୍ଇନ୍ କରିପାରିବା। ଠିକ୍ ଅଛି। ହଁ, ଏ ପିନ୍ ଯେମିତି 123 0123 444 ଏମିତି କୌଣସି ନମ୍ବର ନ ହେବା ଦରକାର। ମାନେ ଆଟଲିଷ୍ଟ 3ଟା ୟୁନିକ୍ ନମ୍ବର, ସବୁ ଅଲଗା ଅଲଗା ରହିଥିବା ଦରକାର। ଆପଣଙ୍କ ଆକାଉଣ୍ଟରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ସେଇଟା ବି ନ ହେବା ଦରକାର। ଚାଲନ୍ତୁ ମୁଁ ଏଇଠି ଗୋଟେ ଅଲଗା ପ୍ରକାର କ୍ରିଏଟ୍ କରୁଛି, ଆପଣ ଭଲ ଭାବରେ ଏଇଟା ମନେ ରଖିବେ ଯେଉଁଟା କ୍ରିଏଟ୍ କରିବେ। 6ଟା ଡିଜିଟ୍ ହେଇଗଲା। ଏଠି ବି 6ଟା ଡିଜିଟ୍, ଉପରେ ଯାହା ତଳେ ସେୟା ସେମ୍। ଏବେ ଚାଲନ୍ତୁ ନେକ୍ସଟକୁ ଗଲା ପରେ ଗୋଟେ OTP ମାଗିବ। OTP ଆପଣଙ୍କର ସେଇ ନମ୍ବର ମୋବାଇଲ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଆସିବ। କ'ଣ ପାଇଁ ନା ଆପଣ ଏଇଟା କ୍ରିଏଟ୍ କରୁଛନ୍ତି, କିଏ ଫେକ୍ କରିକି ଏଇଟା କ୍ରିଏଟ୍ କରୁଛି ସେଇଟା କନଫର୍ମ କରିବା ପାଇଁ ବ୍ୟାଙ୍କ ଏମିତି ଗୋଟେ ସିଷ୍ଟମ୍ ରଖିଛି, ଯାହାଫଳରେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିଯିବ ଆପଣଙ୍କ ପାଖକୁ। ୱାନ୍ ଟାଇମ୍ ପାସୱାର୍ଡ଼ ଦେଲେ ହିଁ ଆପଣ এই ଆପ୍ଲିକେସନକୁ ଲଗ୍ଇନ୍ କରିପାରିବେ, ରେଜିଷ୍ଟର କରିପାରିବେ ଆପଣଙ୍କ ମୋବାଇଲ ୟୁଜ୍ କରିବା ପାଇଁ। ତ ମୋ OTP ଆସୁଛି, ଟିକେ ଲେଟ୍ ହେଉଛି, ମୁଁ OTP ଆସିଯିବ, ଟିକେ ୱେଟ୍ କରିନେବା। ଆସିଲେ ମୁଁ ଏଣ୍ଟର କରିନେବି। ଟିକେ ମୁଁ ପଜ୍ କରିନେଉଛି, OTP ଆସିବାର ଲେଟ୍ ହେଉଛି। ଯେମିତି OTP ଆସିବ ମୁଁ ପୁଣି ରିଜ୍ୟୁମ୍ କରିନେବି। ଠିକ୍ ଅଛି, ଏବେ ମୋ OTP ଆସିଯାଇଛି। OTPଟି ମୁଁ କଲେକ୍ଟ କରିନେଉଛି, ଟିକେ ୱେଟ୍ କରନ୍ତୁ। ହଁ, ଓକେ, OTPଟି ଆସିଗଲା 167462 167462। ଓକେ, ନେକ୍ସଟ କରିଦେବା। ଦେଖନ୍ତୁ, କଂଗ୍ରାଚୁଲେସନ୍, ଆମର ଏବେ सक्सेसफुली रेजिस्टर्ड ହେଇଗଲା योनो SBI रे हमर ऑनलाइन SBI यूजर आईडी पासवर्ड थ्रू। ଏବେ ଆମେ ଲଗ୍ଇନ୍ କି ଯିବା। ଆମେ ଲଗ୍ଇନ୍ पेज को आसीगले। ଏବେ ଟିକେ नेट स्लो होची। लॉगिन पेज को जाउछे ଆମେ। देखନ୍ତୁ एठी मोबाइल पिन ଆମେ जो पिन टी जनरेट करथिले ता थ्रू रे ଆମେ ए एप्लीकेशन टी लॉगिन करि परिबा, किबा हमर जो ऑनलाइन SBI यूजर आईडी पासवर्ड ताको यूज करके हम लॉगिन करि परिबा। तो से इजी पई एप्लीकेशन जोटा हमर मोबाइल पिन गोटे जनरेट करिया पे दितला ता थ्रू हम लॉगिन करिबा। देखନ୍ତୁ मु क्लिक कली। देखନ୍ତୁ आपण सेठी आमे जेमिति करिथिले हमर पिन सेट, किंतु एठी देखନ୍ତୁ सब अलग अलग जगह रे ता बटन अछि। एटा सिक्योरिटी रीजन पे धर मो मोबाइल टा मोड रखिकी एप्लीकेशन टी माने मोबाइल पिन दउछि कि सामने रहि गेस करि नबो जे हां पिन कोन कोन प्रेस कले तो सेटा से गेस करि परिबनी। से सिक्योरिटी पे आपण नेक्स्ट टाइम ए पेज को आसीबे तो ए डिजिट कोडा सब अलग अलग जगह रे थिबो। तो चलंतु मो एठी लॉगिन करके देखि दउछि गोटे थर। पिन टी ठीक ठीक एंटर करनेली। एबे हमरो योनो SBI लॉगिन हो गला। तो एठी बहुत सारा जिनस अछि जार यूज मु चेष्टा करिबे क्लियरली आपन को नेक्स्ट वीडियो रे दबा पे। एठी आपन मन को रिक्वेस्ट करूची जे आपन मो वीडियो टी लाइक करंतु, सब्सक्राइब करंतु, बेल आइकन टी दबाई दिंतु, जहा फल रे मो यार यूजेस जहा भी अच्छी आपण माने कोन यूज करी कोन कोन करि परिबे मो क्लियरली आपण मन को नेक्स्ट वीडियो रे जणाई देबी, जोटा आपण पई बहुत हेल्पफुल हो बोली मैं आशा करूची। एंड मो रिक्वेस्ट करूची मोर ए वीडियो टी लाइक करंतु, सब्सक्राइब करंतु। जय जगन्नाथ।